ସଂସ୍କୃତି ଓଡ଼ିଆକୁ ଆପଣ ସମସ୍ତଙ୍କ ସ୍ୱାଗତ। ଅଗଷ୍ଟ 2026, ଏହା ଆମ ସମସ୍ତଙ୍କ ପାଇଁ, ସବୁ ଲଗ୍ନ, ସବୁ ରାଶିମାନଙ୍କ ପାଇଁ ଏହା କେମିତି ରହିବ, ତାହାର ଆମେ ବିଶ୍ଳେଷଣ ଆରମ୍ଭ କରିବା। ତା ପୂର୍ବରୁ ଆମେ ଜାଣିବା ଏ ମାସର ଗ୍ରହ ଗୋଚର ଆମ ସମସ୍ତଙ୍କ ପାଇଁ କ'ଣ କେମିତି ରହିବ। ତ ସର୍ବପ୍ରଥମେ ଆପଣଙ୍କର ଯେଉଁ ଦେବଗୁରୁ ବୃହସ୍ପତି ଅଛନ୍ତି, ତାହା ଆପଣଙ୍କର ସେଇ କର୍କଟରେ ଉଚ୍ଚରେ ରହିବେ ଆଉ 19 ଅଗଷ୍ଟରେ ଅଶ୍ଲେଷା ନକ୍ଷତ୍ରରେ ଗୋଚର କରିବେ। ଏଠି ଆପଣଙ୍କର ଯେଉଁ କୁହନ୍ତିନି ବୁଧ, ଯାହାକି 7 ଅଗଷ୍ଟରେ ଆପଣଙ୍କର କର୍କଟରେ ଗୋଚର କରିବେ ଆଉ ତାହାପରେ ଏହା ଆପଣଙ୍କର ଯେଉଁ କୁହନ୍ତିନି କିଛି ସମୟ ପାଇଁ ବୋଲି ଆପଣଙ୍କର 16 ଅଗଷ୍ଟରେ ଅଶ୍ଲେଷାରେ ବି ଗୋଚର କରିବେ। ଯେଉଁ କୁହନ୍ତିନି ବୁଦ୍ଧି ଓ ଆପଣଙ୍କର ଯେଉଁ କୁହନ୍ତିନି ଜ୍ଞାନର ଏକ ମିଳନ, ଯାହାକି ବହୁତ ହି ବେଶୀ ଭାଗ୍ୟବର୍ଦ୍ଧକ, ତା ପାଇଁ ଆମର ଏକ ଛୋଟ ବିଶ୍ଳେଷଣ ଜନ୍ମ ନକ୍ଷତ୍ରରୁ ଅଛି। ଆପଣ ସେ ଭିଡ଼ିଓଟି ଯାଇକି ଦେଖିପାରିବେ। ୟା ପରେ ଆପଣଙ୍କର ଆଉ ବୁଧ ଆପଣଙ୍କର 22 ଅଗଷ୍ଟରେ ଆପଣଙ୍କର ଯେଉଁ କୁହନ୍ତିନି ସିଂହକୁ ଗୋଚର କରିବା ଆରମ୍ଭ କରିବେ। ଆପଣଙ୍କର ମଙ୍ଗଳ, ଯାହାକି ଆପଣଙ୍କର ମାନେ ମୁଁ କହିବି କି ଫାଷ୍ଟ ଅଗଷ୍ଟରୁ ଆପଣଙ୍କର ଗୋଚର ଆରମ୍ଭ ହେବ, ଆପଣଙ୍କର ଆପଣଙ୍କର ମିଥୁନ ରାଶିରେ କିରି ଗୋଚରଟି କରିବା ଆରମ୍ଭ କରିବେ। ପୁରା ମାସ ସାରା ଏଇ ମିଥୁନ ରାଶିରେ ରହିବେ ଆଉ ଆପଣଙ୍କର କନ୍ୟା ରାଶିରେ ଗୋଚର କରିବେ, ଯାହାକି ତାଙ୍କର ନିଚ ରାଶି ହେଉଛି ଶୁକ୍ରଙ୍କ ପାଇଁ 2 ଅଗଷ୍ଟରୁ ଆରମ୍ଭ ହେବ। ୟା ପରେ ଆପଣଙ୍କର ଶନି, ଯାହାକି ବର୍ତ୍ତମାନ ବକ୍ର ଗତିରେ ଆରମ୍ଭ ହୋଇଛି, ଯାହାକି ପୁରା ଏଣ୍ଡ ଅଫ୍ ଜୁଲାଇରେ ଆପଣଙ୍କର ଆରମ୍ଭ ହୋଇଥିଲା, ପୁରା ଅଗଷ୍ଟ ମାସ ସାରା ଏଇ ବକ୍ର ଗତି ରହିବ ଆଉ ଏହା ଆପଣଙ୍କର ସେଇ ମୀନରେ ହିଁ ହେବାର ଅଛି। ରାହୁ ଆଉ କେତୁ ଆପଣଙ୍କର ସେମିତି ଯେଉଁ କୁହନ୍ତିନି ଆପଣଙ୍କର କୁମ୍ଭ ଆଉ ଆପଣଙ୍କର ସିଂହରେ କିରି ତାଙ୍କର ଗୋଚର ସେହା ଭାବରେ ରହିବ। ଛୋଟ ସମୟ ପାଇଁ ବୋଲି ଆପଣ ଏହା ଦେଖିବେ କି କେତୁ ଆପଣଙ୍କର ସୂର୍ଯ୍ୟଙ୍କର ସହିତ ଆପଣଙ୍କର ବୁଧଙ୍କର ବି ମିଳନ ରହିବ। ତାପରେ ଆମେ ଏକ ଛୋଟ ବିଶ୍ଳେଷଣ ପଛରେ ଆଉ ଏକ ଭିଡ଼ିଓରେ କରିବା। ଆପଣଙ୍କର ସୂର୍ଯ୍ୟ, ଯାହାକି ଯେଉଁ କୁହନ୍ତି ଆପଣଙ୍କର କର୍କଟରେ ଯାହାକି ଗୋଚର କରୁଛନ୍ତି, 17 ତାରିଖ ଦିନ ସିଂହରେ ଗୋଚର କରିବେ। ସେଠି ତାଙ୍କୁ ଡିରେକ୍ସନାଲ ଷ୍ଟ୍ରେନ୍ଥ ମିଳେ, କାରଣ ତାହା ତାଙ୍କର ଶ୍ରେଷ୍ଠ ସାଇନ୍। ସେ ତ ଗୋଟିଏ ହିଁ ସାଇନ୍ ଗଭର୍ଣ୍ଣ କରନ୍ତି। ତ ସେଠି ତାଙ୍କର ଯେଉଁ କୁହନ୍ତିନି ଯୁକ୍ତ ଯୁକ୍ତର କେତୁଙ୍କ ସହିତ ରହିବ। ଆଉ ଆପଣଙ୍କର ରହିଲା କିଏ? ଚନ୍ଦ୍ର ତ ପୁରା ସବୁ ଦୁଇ ଦୁଇ ଦିନ ଲେଖେ ତାଙ୍କର ସବୁ ନକ୍ଷତ୍ର ସହିତ ସବୁ ରାଶିରେ ଗୋଚର କରନ୍ତି। ଏହା ହେଉଛି ଆପଣଙ୍କର ଏକ ଛୋଟ ବିବରଣୀ, ଯାହାକି ଏଇ ମାସର ଆପଣଙ୍କର ଗୋଚର ପାଇଁ। ସବୁ ନୂଆ ଦର୍ଶକ ବନ୍ଧୁମାନଙ୍କ ପାଖରେ ମୋର ଏହା ବିନତି, ଆପଣଙ୍କୁ ଏଇ ସବୁ ଯାହା ଆମର ନୂଆ ନୂଆ ଆମେ ସବୁ ଭିଡ଼ିଓସ୍ କରୁଛୁ, ସବୁ ଗୋଚରକୁ ନେଇକି, ଆପଣଙ୍କୁ ସବୁ ଜିନିଷ ପସନ୍ଦ ଆସୁଛି ଯଦି, ଆପଣ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ବୃଷ ଲଗ୍ନ, ବୃଷ ରାଶି, ଆପଣମାନଙ୍କ ପାଇଁ ଏଇ ସମୟଟି ଯେମିତି ଆପଣ ଆପଣଙ୍କର ଯେଉଁ କୁହନ୍ତିନି କ୍ୟାରିୟରର ଅଧିପତି ଆଉ ଆପଣ ନବମଙ୍କର ଅଧିପତି, ଦଶମ ନବମଙ୍କର ଅଧିପତି, ଯାହାକି ଶନି ଆପଣଙ୍କର ଏକାଦଶ ଭାବରେ ବର୍ତ୍ତମାନ ଏବେ ଯେଉଁ କୁହନ୍ତିନି ଆପଣଙ୍କର ବକ୍ରଗତିରେ ଅଛନ୍ତି। ପଞ୍ଚମରେ ଆପଣଙ୍କର ଲଗ୍ନପତି ଅଛନ୍ତି ନିଚସ୍ଥ ଅବସ୍ଥାରେ। ଆଉ ଆପଣ ଦେଖିବେ କି ଆପଣଙ୍କର ଭଲ ଜିନିଷ ହେଉଛି ତୃତୀୟ ଭାବରେ ଯାହା ଆପଣଙ୍କର ଯେଉଁ ଆପଣଙ୍କର ଦେବଗୁରୁ ବୃହସ୍ପତି ଅଶ୍ଲେଷାରେ ଆଉ ତାହା ଦେହରେ ପୁଣି ଆପଣଙ୍କର ଯେଉଁ କୁହନ୍ତିନି ବୁଧ ବି ଅଶ୍ଲେଷାରେ। ଏଇସବୁ ଜିନିଷର ଫଳାଫଳ ଆପଣ ଯଦି ଆମେ ଗୋଟେ ମୋଟାମୋଟି ଭାବରେ ଆମେ ଦେଖିବା, ତାହେଲେ ଦେଖନ୍ତୁ ଆପଣଙ୍କର ଏଇ ସମୟରେ ଭଲ ଜିନିଷ ହେଉଛି କ'ଣ? ଆପଣଙ୍କର ମୁଁ ମାନୁଛି କିଛି ଗୋଟେ ବହୁତ ଭଲ ଭାବରେ ଯାହା କୁହନ୍ତିନି ଗୋଟେ ବଡ଼ ପଜିଟିଭ୍ ମୁଭମେଣ୍ଟ ଆପଣଙ୍କର କ୍ୟାରିୟରରେ କିମ୍ବା ଇଏରେ ସେମିତି କିଛି ହେବାର ନାହିଁ, that is for sure. କିନ୍ତୁ ଭଲ ଜିନିଷ ହେଉଛି କେଉଁ ଜିନିଷର ଇମ୍ପାକ୍ଟ ଆପଣଙ୍କର ନାହିଁ। ଯେଉଁ କହନ୍ତିନି ଗୋଟେ ଟାଇମ୍ ଯେଉଁଟାକି ଆପଣଙ୍କର ଯେଉଁ କହନ୍ତିନି ଆପଣ ସୁରୁଖୁରୁରେ କାଟିପାରିବେ। ସେଠି 11 ନମ୍ବରର ଏକାଦଶ ଭାବରେ ହେଉଛି ଆଉ ଏଠି ଆପଣଙ୍କ ପଞ୍ଚମ ଭାବରେ ଆପଣଙ୍କର ଲଗ୍ନପତି ଅଛନ୍ତି। ତେଣୁ ଆପଣଙ୍କର ସମୟ ଭଲରେ ଯିବ। ଯେଉଁ କହନ୍ତିନି ଆମେ ଗୋଟେ ଇଂରାଜୀରେ ଡୋବାକୁ ସିମଲେସ୍, ତ ସେମିତିଆ ଭଲ ସମୟ ଆପଣ ସମୟରେ କାଟିବେ। ବହୁତ ବଡ଼ କିଛି ଆପଣ ବୃଦ୍ଧି ଦେଖିବେ ନାହିଁ, କିନ୍ତୁ ଆପଣଙ୍କର କିଛି ଗୋଟେ ଧର ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ ଏମିତି କିଛି ଗୋଟେ କର୍ମରେ କରିବେ, ଆପଣଙ୍କର ଏଇ ସମୟରେ ଦେଖିବେ, ଯାହାକି ଆପଣଙ୍କର ବାଣୀ ହଉ, ଆପଣଙ୍କର ଯେଉଁ ଚିନ୍ତାଧାରାର ଶୈଳୀକୁ ନେଇକରି କିଛି ଗୋଟେ ଆପଣ ଜିନିଷ କରିବେ, ଯେଉଁଟାକି ଆପଣ ଦେଖିବେ ଆପଣଙ୍କର ଯେଉଁ କୁହନ୍ତିନି ଯେଉଁ ସୋସାଇଟି ଆଟ୍ ଲାର୍ଜ ଆମେ ଯେଉଁ କହୁଛୁ, ଆପଣ ଯେଉଁ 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 ପ୍ରପର୍ ଯେଉଁ ଏନଭାୟରମେଣ୍ଟରେ, ଯେଉଁ ଇକୋସିଷ୍ଟମ୍ରେ ଅଛନ୍ତି, ଆପଣଙ୍କର ଯେଉଁ ସରାଉଣ୍ଡିଂରେ ଆପଣ ଏମିତି କିଛି ଗୋଟେ ଜିନିଷ ଏଇ ସମୟରେ କରିବା ପାଇଁ ଯାଉଛନ୍ତି ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଯାହାର କି ଇମ୍ପ୍ୟାକ୍ଟ ରହିବ, ଲୋକମାନେ ଏଇ ଜିନିଷକୁ ପ୍ରଶଂସା କରିବେ ଆପଣଙ୍କର ଏଇ କରିଥିବାର ଯେଉଁ ଏଇ କର୍ମକୁ ନେଇକରି। ଆପଣ ଦେଖିବେ ଏହା ଏଇ ସମୟ ବାଦରେ ବି ଲୋକ ସେଇଟାକୁ ବଡ଼ ଭାବରେ ପ୍ରଶଂସା କରିବେ। ଯେତେବେଳେ ଆପଣଙ୍କର ଯେତେବେଳେ କେଉଁ ଭାବରେ ଯେଉଁ କହନ୍ତିନି ନେସେସିଟି ରହିବ ଲୋକଙ୍କ ପାଖରେ, ସେଇ ସମୟରେ ଆପଣଙ୍କର ସେଇ ଯେଉଁ ଡିଜାୟାର୍ଡ ହେଲ୍ପ ବୋଲି ଆମେ କହୁଛୁ, ସେଇ ଟାଇପ୍ର ଆପଣଙ୍କୁ ସାହାଯ୍ୟ ମିଳିବ। ତାହା ହେଉଛି ଶ୍ରେଷ୍ଠ। ଆଉ ଯେମିତି ମୁଁ ଆପଣଙ୍କୁ କହିବି, ଆପଣଙ୍କର ଏଇ ଯେଉଁ କହନ୍ତିନି ମ୍ୟାରିଟାଲ ବ୍ଲିସ୍, ମାନେ ଯେଉଁ ଆପଣଙ୍କର କୁହନ୍ତି ମାନେ ବିବାହିତ ଜୀବନଯାପନ, ଆପଣଙ୍କର ଦାମ୍ପତ୍ୟ ଜୀବନଯାପନ, ଆପଣଙ୍କର ଯେଉଁ କୁହନ୍ତିନି ହାୟର ଏଡୁକେସନ୍, ଉଚ୍ଚ ଶିକ୍ଷା କି ଆପଣଙ୍କର ମାନି ନିଅନ୍ତୁ ସ୍ୱାସ୍ଥ୍ୟ, ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ଏଇସବୁ ଆଙ୍ଗେଲରେ ସମୟ ଶ୍ରେଷ୍ଠ ଯେଉଁ କୁହନ୍ତିନି ବୃଷ ରାଶି ଆଉ ବୃଷ ଲଗ୍ନମାନଙ୍କ ପାଇଁ ବୋଲି ଏସବୁ ଜିନିଷରେ ସେମିତି କିଛି ଜିନିଷ ନାହିଁ। ଟିକେ କେବଳ ସମୟଟା ଆପଣଙ୍କର କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁରୁ ଟିକେ ସ୍ଲୋନେସ୍ ରହିବ। ଆଉ ମୁଁ ଆପଣଙ୍କୁ କହିବି, ଏଇ ସମୟକୁ ଆହୁରି ଭଲ ଭାବରେ ବୃଦ୍ଧି କରିବା ପାଇଁ ବୋଲି ଯେତିକ ପାରୁ ପର୍ଯ୍ୟନ୍ତ ଚେଷ୍ଟା ହେବେ। ଆପଣଙ୍କର ଯେତିକ ମାନେ ଯେଉଁ କହନ୍ତିନି ମାନେ ଶୁକ୍ରବାର ଯଦି ହେଉଛି, ପାଖରେ ଯଦି ପାର୍ବତୀଙ୍କର ଯଦି ମନ୍ଦିର ଯେଉଁ ଜାଗାରେ କି ମାନେ ଆପଣଙ୍କର ଯଦି ଦର୍ଶନ ପାଇଁ ବୋଲି ଶୁକ୍ରବାର ଦିନ ଆପଣଙ୍କ ପାଖରେ ଟିକେ ସମୟ ହେଉଛି, ସଞ୍ଜବେଳେ ଠାକୁରଙ୍କର ଦର୍ଶନ କରିବେ। ଏହା ଆପଣଙ୍କ କର୍ମକୁ ଆଉ ଆପଣଙ୍କ ସମୟକୁ ଆହୁରି ଶ୍ରେଷ୍ଠ କରିବ। ଏହା ହେଉଛି ଏକ ଛୋଟ ବିବରଣୀ ବୃଷ ଲଗ୍ନ ବୃଷ ରାଶିମାନଙ୍କ ପାଇଁ।